ନମସ୍କାର। ଆଜି ଆମେ ଗୋଟେ ବହୁତ ମଜାଦାର ବିଷୟରେ କଥା ହେବା। ପୁରୀର ରହସ୍ୟମୟ ଜଗନ୍ନାଥ ମନ୍ଦିର ବହିର ଅଷ୍ଟମ ଅଧ୍ୟାୟ, ପୁରୀର ଯାଦୁକରୀ ମନ୍ଦିର। ଏଇ ଅଧ୍ୟାୟଟା ଜଗନ୍ନାଥ ମନ୍ଦିରର କିଛି ଏମିତି ଦିଗ ଦେଖାଏ, ଯାହାକି ଖାଲି ପୂଜାପାଠ ନୁହେଁ, ତାଠୁ ବହୁତ ବେଶୀ କିଛି। ଚାଲନ୍ତୁ, ଏଇଟା ଭିତରକୁ ଯିବା ଆଉ ଦେଖିବା କ'ଣ ଅଛି। ହଁ, ନିଶ୍ଚୟ। ଏ ଅଧ୍ୟାୟଟା ବହୁତ ଭଲ ଭାବରେ ଲେଖା ହେଇଛି। ଖାଲି ସେ ରହସ୍ୟ ଗୁଡ଼ାକ କହିଦେଇନି, ବରଂ ତା ପଛର ଅନୁଭୂତି ଆଉ ଲୋକଙ୍କ ବିଶ୍ୱାସକୁ ବି ଯୋଡ଼ିଛି। ମାନେ ଗୋଟେ ଗଭୀର ବିଶ୍ଳେଷଣ କରିବାକୁ ଚେଷ୍ଟା କରିଛି। ଓକେ, ତେବେ ଆରମ୍ଭ କରିବା ସେଇ ନୀଳଚକ୍ରରୁ, ଯୋଉଟା ମନ୍ଦିର ଚୂଡ଼ାରେ ଅଛି। କୁହନ୍ତି ପରା, ଜୀବାଣୁ ଦେଖିଲେ ବି ସେଇଟା ଆମ ଆଡ଼କୁ ମୁହଁ କରିଥାଏ। ଏଇ ଅଧ୍ୟାୟରେ ଏ ବିଷୟରେ କ'ଣ କୁହାଯାଇଛି? ଏଇଟା କ'ଣ ଖାଲି ଗୋଟେ ସ୍ଥାପତ୍ୟ କୌଶଳ ନା ଆଉ କିଛି ଅଛି? ହଁ, ଭଲ ପ୍ରଶ୍ନ। ଦେଖନ୍ତୁ, ଅଧ୍ୟାୟ 8 ମାନୁଛି ଯେ ହୁଏତ ଏଥିରେ କିଛି ଦୃଷ୍ଟିଭ୍ରମ ଥାଇପାରେ ବା କିଛି ଜ୍ୟାମିତିକ ଡିଜାଇନର କମାଲ ହେଇପାରେ। କିନ୍ତୁ ମାନେ ଏଇ ବହି କହୁଛି କି ପ୍ରକୃତ କଥା ହେଉଛି ସେଇ ଅନୁଭୂତି, ଲୋକମାନଙ୍କର ଯୋଉ ବ୍ୟକ୍ତିଗତ ସଂଯୋଗ। ପିଢ଼ି ପରେ ପିଢ଼ି ଧରି କେତେ ଲୋକ ସେଇଆ ଅନୁଭବ କରିଛନ୍ତି। ଲାଗେ ଯେମିତି ଚକ୍ରଟା ଖାଲି ତାଙ୍କୁ ହିଁ ଦେଖୁଛି। ଆଉ ଏଇ ଯୋଉ ବିଶ୍ୱାସଟା ଅଛି ନା, ସେଟା ହିଁ ତାକୁ ଗୋଟେ ସାଧାରଣ ସ୍ଥାପତିରୁ ବହୁତ ଉପରକୁ ନେଇଯାଇଛି, ଗୋଟେ ଆଧ୍ୟାତ୍ମିକ ପ୍ରତୀକ କରିଦେଇଛି। ତେଣୁ ଏଥିରେ କୌଣସି କନଷ୍ଟ୍ରକ୍ସନ ଟେକ୍ନିକ୍ ବିଷୟରେ ବେଶୀ କିଛି ନାହିଁ, ଅନୁଭୂତି ଉପରେ ବେଶୀ ଜୋର। ଆଚ୍ଛା, ବୁଝିଲି। ମାନେ ଅନୁଭୂତି ଆଉ ଲୋକଙ୍କ ବିଶ୍ୱାସ ଉପରେ ଅଧିକ ଗୁରୁତ୍ୱ। ହଉ, ଆଉ ସେ ପତାକା, ପତିତ ପାବନ ବାନା, ଶୁଣାଯାଏ ସେଟା ପବନର ଓଲଟା ଦିଗରେ ଉଡ଼େ। ଏଇଟା ବିଷୟରେ ଏଇ ଅଧ୍ୟାୟ କ'ଣ କହୁଛି? ହଁ ଆଜ୍ଞା, ଦେଖନ୍ତୁ, ପତିତ ପାବନ ନା ନାଁଟା ନିଜେ କେତେ ଗୁରୁତ୍ୱପୂର୍ଣ୍ଣ। ପତିତ ବା ପାପୀଙ୍କୁ ଉଦ୍ଧାର କରୁଥିବା, ଏ ନାଁରୁ ହିଁ ତାର ଆଧ୍ୟାତ୍ମିକ ମହତ୍ଵ ଜଣାପଡ଼ୁଛି। ଆଉ ସେ ଉଲ୍ଟା ଉଡ଼ିବା କଥା, ହଁ, ଏ ଅଧ୍ୟାୟ ଦିଟା ଦିଗକୁ ଦେଖିଛି। ଗୋଟେ ହେଲା କିଛି ବୈଜ୍ଞାନିକ କାରଣ ଥାଇପାରେ, ଯେମିତି ମନ୍ଦିରର ଉଚ୍ଚତା, ସମୁଦ୍ର ପବନର ପ୍ରଭାବ, ସେଠି ଗୋଟେ ସ୍ଥାନୀୟ ମାଇକ୍ରୋ କ୍ଲାଇମେଟ୍ ତିଆରି ହେଉଥାଇପାରେ, କିମ୍ବା ବାୟୁର ଘୂର୍ଣ୍ଣନ, ଏଡିଜ୍ ଯାହାକୁ କୁହନ୍ତି। କିନ୍ତୁ ତା ସହିତ ଏଥିରେ କିଛି ସ୍ଥାନୀୟ କିମ୍ବଦନ୍ତୀ ଓ ଲୋକଙ୍କ ଅନୁଭୂତି କଥା ବି ଅଛି, ଯେଉଁମାନେ ଏହାକୁ ଗୋଟେ ଅଲୌକିକ ଘଟଣା ବୋଲି ଭାବନ୍ତି। ଆଉ ଗୋଟେ କଥା, ଅଧ୍ୟାୟଟା ଏମିତି କହୁନି ଯେ ଏଇଟା ସବୁବେଳେ ଉଲ୍ଟା ଉଡ଼େ, କିନ୍ତୁ ଏତେ ବେଶୀ ଥର ଏମିତି ହୁଏ ଯେ ଲୋକେ ଏହାକୁ ଗୋଟେ ବୈଶିଷ୍ଟ୍ୟ ବୋଲି ଧରି ନେଇଛନ୍ତି। ବହୁତ ରୋଚକ କଥା। ମାନେ ବୈଜ୍ଞାନିକ କାରଣର ସମ୍ଭାବନା ବି ଅଛି ଆଉ ଆଧ୍ୟାତ୍ମିକ ବିଶ୍ୱାସ ବି। ଆଚ୍ଛା, ମନ୍ଦିର ଭିତରେ ଆଉ କିଛି ଏମିତି ଅନୁଭୂତି କଥା ଏ ଅଧ୍ୟାୟରେ ଅଛି କି, ଯାହା ଇନ୍ଦ୍ରିୟ ସହ ଜଡ଼ିତ? ହଁ, ନିଶ୍ଚୟ ଅଛି। ଦେଖିବା କଥା ଗଲା, ପବନ କଥା ଗଲା, ଏବେ ଆସନ୍ତୁ ଶବ୍ଦକୁ। ଏଇଟା ବି ବହୁତ ଆଶ୍ଚର୍ଯ୍ୟଜନକ। କୁହାଯାଏ, ସିଂହଦ୍ୱାର ଦେଇ ଭିତରକୁ ପଶିଗଲେ ଆଉ ସମୁଦ୍ରର ଗର୍ଜନ ଶୁଭେନି। ସତରେ? ଏଇଟା ତ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ସମୁଦ୍ର ପାଖରେ ଏତେ ବଡ଼ ମନ୍ଦିର ଆଉ ଭିତରେ ଶବ୍ଦ ନାହିଁ? ହଁ, ଅନେକଙ୍କ ପାଇଁ ଏଇଟା ଗୋଟେ ବଡ଼ ବିସ୍ମୟ। ଏ ଅଧ୍ୟାୟ କହୁଛି ଯେ ଏହାର କୋଉ ପକ୍କା ବୈଜ୍ଞାନିକ ବ୍ୟାଖ୍ୟା ଦେବା କଷ୍ଟକର। ହୁଏତ ମୋଟା କାନ୍ଥ ବା ଦ୍ୱାରର ଯୋଉ ଡିଜାଇନ୍ ଅଛି, ସେଥିପାଇଁ କିଛି ଆକୁଷ୍ଟିକ୍ ବାଫଲିଂ ହେଉଥାଇପାରେ, ମାନେ ଶବ୍ଦଟା ବାଧା ପାଉଥାଇପାରେ। କିନ୍ତୁ ଏ ବହି ବେଶୀ ଗୁରୁତ୍ୱ ଦେଉଛି ଏହାର ମନସ୍ତାତ୍ତ୍ୱିକ ଆଉ ଆଧ୍ୟାତ୍ମିକ ପ୍ରଭାବ ଉପରେ। ଭାବନ୍ତୁ ଟିକେ, ସିଂହଦ୍ୱାର ପାର ହେଲା ପରେ ହଠାତ୍ ସେ ଯୋଉ ଶାନ୍ତି, ଯୋଉ ନୀରବତା, ଲାଗେ ଯେମିତି ବାହାର ଦୁନିଆର କୋଳାହଳରୁ ଆପଣ ଗୋଟେ ପବିତ୍ର ଜାଗାକୁ ପଶିଗଲେ। ଗୋଟେ ସୀମାରେଖା ପରି କାମ କରେ ଏଇଟା। ବୁଝିଲି। ତାହେଲେ ଏସବୁ ମିଶିକି ଗୋଟେ ଅଲଗା ଅନୁଭୂତି ଦିଏ। ନୀଳଚକ୍ରର ଦୃଶ୍ୟ, ପତାକାର ସେ ଉଲ୍ଟା ଗତି ଆଉ ଏ ଶବ୍ଦର ନୀରବତା। ଏ ଅଧ୍ୟାୟ ଏଗୁଡ଼ିକୁ ଖାଲି ଅଲଗା ଅଲଗା ଚମତ୍କାର ଭାବେ ଦେଖୁଛି ନା ସବୁକୁ ମିଶେଇଛି କିଛି କହୁଛି? ନା ନା, ଅଲଗା ଅଲଗା ନୁହେଁ, ସବୁକୁ ମିଶେଇକି ଦେଖୁଛି। ଅଧ୍ୟାୟ 8ର ମୂଳ ଯୁକ୍ତି ହେଲା ଯେ ଏସବୁ ଯୋଉ ଅସାଧାରଣ କୁହାଯାଉଥିବା ଘଟଣା ଅଛି, ସେଗୁଡ଼ାକ ମିଶିକି ମନ୍ଦିର ଭିତରେ ଗୋଟେ ବହୁତ ମାନେ ଗଭୀର ଆଧ୍ୟାତ୍ମିକ ବାତାବରଣ ତିଆରି କରୁଛି। ଗୋଟେ ଆଉ ଗୋଟେକୁ ସାହାଯ୍ୟ କରୁଛି ଆଉ ଭକ୍ତଙ୍କ ମନରେ ସେ ବିଶ୍ୱାସ, ସେ ବିସ୍ମୟ ଆଉ ଭଗବାନଙ୍କ ପାଖରେ ଥିବାର ଅନୁଭୂତିକୁ ଆହୁରି ଦୃଢ଼ କରୁଛି। ତେଣୁ ଏଇଟା ଖାଲି କିଛି ଅଦ୍ଭୁତ ଘଟଣାର ଲିଷ୍ଟ ନୁହେଁ, ଏଇଟା ଗୋଟେ ସାମଗ୍ରିକ ଅନୁଭୂତି, ଯାହା ସେ ଜାଗାର ପବିତ୍ରତାକୁ ବଢ଼ଉଛି ବୋଲି ଏ ବହି କହୁଛି। ତାହେଲେ ଏ ଆଲୋଚନାରୁ ଗୋଟେ କଥା ସ୍ପଷ୍ଟ। ପୁରୀ ଜଗନ୍ନାଥ ମନ୍ଦିର ଖାଲି ଗୋଟେ ଧର୍ମପୀଠ ନୁହେଁ, ଏମିତି ଏକ ଜାଗା ଯୋଉଠି ସ୍ଥାପତ୍ୟ, ପ୍ରକୃତି ଆଉ ଲୋକଙ୍କ ବିଶ୍ୱାସ ମିଶିକି ଗୋଟେ ଅଲଗା ଧରଣର ପରିବେଶ ତିଆରି କରିଛି। ସେ ନୀଳଚକ୍ର ହେଉ, ପତାକାର ଉଲ୍ଟା ଉଡ଼ିବା ହେଉ କିମ୍ବା ସମୁଦ୍ର ଶବ୍ଦ ନ ଶୁଣିବା ହେଉ, ଏସବୁ ମିଶି ଯେମିତି ଏ ଅଧ୍ୟାୟ କହୁଛି, ଗୋଟେ ଅବିଶ୍ୱାସନୀୟ ଆଧ୍ୟାତ୍ମିକ ଅନୁଭୂତି ଦେଉଛି। ହଁ, ଏକଦମ ଠିକ୍। ଆଉ ଏଇ ଯୋଉ ରହସ୍ୟ ଗୁଡ଼ିକ ଅଛି, ଯାହାର ହୁଏତ ପୁରା ବୈଜ୍ଞାନିକ ବ୍ୟାଖ୍ୟା ମିଳିପାରେ ବା ନ ମିଳିପାରେ, ସେଗୁଡ଼ିକ କିନ୍ତୁ ଲୋକଙ୍କ ବିଶ୍ୱାସକୁ ପିଢ଼ି ପରେ ପିଢ଼ି ଧରି ବାନ୍ଧି ରଖିଛି। ଆଉ ଏ ଅଧ୍ୟାୟକୁ ଦେଖିଲେ ଗୋଟେ ପ୍ରଶ୍ନ ମନକୁ ଆସୁଛି। ଆଜିକାଲି ଯେତେବେଳେ ଆମେ ସବୁ କଥାରେ ବିଜ୍ଞାନ ଖୋଜୁଛେ, ଏଇ ଯୋଉ ବ୍ୟାଖ୍ୟାତୀତ ବା ରହସ୍ୟମୟ କୁହାଯାଉଥିବା ଜିନିଷ ଅଛି, ଏଗୁଡ଼ିକର ଆମ ଆଧ୍ୟାତ୍ମିକ ଜୀବନରେ ବା ବିଶ୍ୱାସ ଭିତରେ କିଛି ସ୍ଥାନ ଅଛି କି? ଏବେ ବି କ'ଣ ଏହାର ଆବଶ୍ୟକତା ଅଛି? ଏଇଟା ନିଶ୍ଚୟ ଭାବିବା ପାଇଁ ଗୋଟେ ଭଲ ଦିଗ।